ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମର ଏସ୍ଏସ୍ଜିଡ଼ିର ପ୍ରଥମ ଫିଜିକାଲ୍ ଡେଟ୍ ଥିଲା। ତ ପ୍ରଥମ ଦିନ ଆଜି କେତେ ପିଲା କ୍ୱାଲିଫାଏ କଲେ, କେମିତି କ୍ୱାଲିଫାଏ କରୁଛନ୍ତି, ସେ ବିଷୟରେ କଥା ହେବା। ଆଉ ଯେଉଁମାନଙ୍କର 20 ମିନିଟ୍ ଲାଗୁଥିଲା, ସେମାନଙ୍କର 23 ମିନିଟ୍, 24 ମିନିଟ୍ ଲାଗୁଛି, କାହିଁକି ଲାଗୁଛି, ସେ ବିଷୟରେ କଥା ହେବା। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ ରନିଂ କରୁଛନ୍ତି, ସେତେବେଳେ ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର ଯେ ମୁଁ 20 ମିନିଟ୍ ଭିତରେ ମାରୁଥିଲି ଗାଁରେ କି ପଡ଼ିଆରେ କି ରୋଡ଼ରେ, ତ ମୁଁ ଏଠି ଯେମିତି 20 ମିନିଟ୍ ଭିତରେ ଆସିବି, ସେଇଟା ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର। ତାହେଲେ ଯେ ନିହାତି ଭାବରେ ତୁମେ ରନିଂଟା କ୍ଲିଅର୍ କରିପାରିବ। ଆଉ ରନିଂଟା କ୍ଲିଅର୍ କଲେ ହିଁ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ, ଏଇଟା ମନେ ରଖନ୍ତୁ। ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ରନିଂ ଷ୍ଟାର୍ଟ କରୁଛନ୍ତି, ଆପଣ ଦେଖିଲେ RFID cheap ଲାଗିଲା ତ ମୁଁ ଆରାମସେ ରନିଂ କରିବି, ସେମିତି ନାହିଁ। ଦେଖନ୍ତୁ, ପ୍ରଥମେ ରନିଂ କରିବା ଷ୍ଟାର୍ଟ କରିବା ମାନେ ତୁମ ଆଗରେ ଯଦି 50 ଜଣ ପିଲା ଅଛନ୍ତି, ତାଙ୍କୁ କାଟି କାଟି ତୁମ ଆଗରେ ଯେମିତି 10 ଜଣ ପିଲା ରହିଥିବେ, ତାଙ୍କ ମଝିରେ ତୁମେ ଥିବ, ତାହେଲେ ଯାଇକି ତୁମେ ରନିଂଟା କ୍ୱାଲିଫାଏ କରିପାରିବ ନିଶ୍ଚିତ ରୂପରେ। ବୁଝିପାରିଲ? ସେକେଣ୍ଡ କଥା ରହିଲା, ତୁମେ ଭାବୁଛ ଯେ ସେଠି କେତେ ରାଉଣ୍ଡ, କେତେ ମିଟର ପଡ଼ିଆ ଅଛି, ମାନେ ପଡ଼ିଆଟା କେତେ ମିଟର ଅଛି, କେତେ ରାଉଣ୍ଡ ମାରିବୁ? ତ ପ୍ରଥମେ କହୁଛି, 400 ମିଟରରୁ ଟିକେ ଅଧିକ ଅଛି, ମାନେ ସେଇ 15 କି 16 ଆଡ଼େ ହେବ, 4.16 କି 17 ଖଣ୍ଡେ ହେବ। ତ ସେଇ ଅନୁସାରେ ସେମାନେ 12 ରାଉଣ୍ଡ ମାରିବା ପାଇଁ କହୁଛନ୍ତି। 12 ରାଉଣ୍ଡ, 12 ରାଉଣ୍ଡ ଆପଣଙ୍କ ମନରେ ଭାବିକି ଗଣି, ମନରେ ଗଣିକି ଆପଣ 12 ରାଉଣ୍ଡ ମାରିବେ। ନଚେତ୍ ଆପଣ ଗୋଟେ ସାଥିରେ ଯଦି ଚାହୁଁଛନ୍ତି, ଗଡ଼ି ନେଇଯିବେ 12ଟା। 12ଟା ଯେତେବେଳେ 12 ରାଉଣ୍ଡ ମାରିବେ, ସେତେବେଳେ ତଳେ ଗୋଟେ ଗୋଟେ ରାଉଣ୍ଡରେ ଗୋଟେ ଗୋଟେ ଗୋଡ଼ି ପକାଇ ଚାଲିବେ। ନିହାତି ଭାବରେ ଆପଣଙ୍କର ମନରେ ବି ରହିଯିବ, ଆରାମସେ କ୍ଲିଅର୍ ହେଇଯିବ। ତ ସେସବୁ ଯେଉଁମାନଙ୍କର ଡାଉଟ୍ ଥିଲା, ମୁଁ ଭାବୁଛି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଆଉ ବାକି ରହିଲା, ପ୍ରଥମେ ରନିଂ ହେଉଛି ନା ହାଇଟ୍, ୱେଟ୍, ଚେଷ୍ଟ ମାପୁଛନ୍ତି? ତ ଦେଖନ୍ତୁ, ପ୍ରଥମେ ରନିଂ କରୁଛନ୍ତି, ତାପରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମାପୁଛନ୍ତି। ଆଉ ଯେଉଁମାନେ, ଆପଣମାନେ ତ ଦେଖୁଥିବେ, ଭୋର 4ଟାରେ ରିପୋର୍ଟିଂ ଟାଇମ୍ ଦେଇଛି। ତ ଆପଣମାନେ ନିଜ ହାତରେ ଖାଦ୍ୟ ନେଇକି ଯିବେ ଦିନ ସାରାର, କାହିଁକିନା ସେଠି ସନ୍ଧ୍ୟା 6ଟା 7ଟା ଯାଏଁ ପର୍ଯ୍ୟନ୍ତ ଆପଣଙ୍କୁ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ନିଜ ବ୍ୟାଗ୍ରେ ଆପଣଙ୍କର ସେଇ ଦିନର ଖାଇବା କିଛି ନେଇକି ଯାଇଥିବେ। ଫଳମୂଳ, ବ୍ରେଡ଼୍ ଫ୍ରେଡ଼୍ ସବୁ ନେଇକି ଯାଇଥିବେ। ସେ ଭିତରେ ରନିଂ ସରିଲା ପରେ ଖାଇବେ। ନ ଖାଇଲେ ଆପଣଙ୍କ ଦେହ ଅସୁସ୍ଥ ହେଇଯିବ। ତ ନିହାତି ଭାବରେ ଆପଣମାନେ ଏହା ଜାଣିବା ରଖିବା ଦରକାର। କିଛି ପିଲା କମେଣ୍ଟ କରିଥିଲେ, ସେ କମେଣ୍ଟର କିଛି ରିପ୍ଲାଏ ମୁଁ ଦେଉଛି। ତ ଦେଖନ୍ତୁ, ରନିଂ ଆପଣଙ୍କର ସକାଳେ ଆପଣ ଯେତେ ଜଲ୍ଦି ରିପୋର୍ଟିଂ ଟାଇମ୍ ଦେଇଛନ୍ତି, ସେଇ ଅନୁସାରେ ପହଞ୍ଚିଲେ, ରିପୋର୍ଟିଂ କରିସାରିଲା ପରେ ଆପଣଙ୍କୁ ସେଇ 6:30ରୁ 7ଟା ଭିତରେ ରନିଂ ଷ୍ଟାର୍ଟ କରିଦେଉଛନ୍ତି ପ୍ରଥମ ଫେଜ୍ର। ତ ଆପଣ ସେଇ ଅନୁସାରେ ଦେଖିବେ। ଆଉ ରହିଲା, ଗାର୍ଡ଼ିଆନମାନଙ୍କୁ ଭିତରକୁ ପ୍ରବେଶ ନାହିଁ, ସେମାନେ ବାହାରେ ହିଁ ରହିବେ। ଆଉ ଆପଣଙ୍କର ସବୁ ଡକୁମେଣ୍ଟ ଲାଗିବ, ଅରିଜିନାଲ୍ ଡକୁମେଣ୍ଟ ବି ଲାଗିବ, ତା ସହିତ ତାର ଜେରକ୍ସ ବି ନେଇଯାଇଥିବେ। ଆଉ ରହିଲା, ଖାଲି ପାଦରେ ଆପଣ ମାରିପାରିବେ, ନଚେତ୍ ଆପଣ ସୁଜ୍ ବି ୟୁଜ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଫାଷ୍ଟ ରନିଂ ହେଉଛି, ତାପରେ ଚେଷ୍ଟ, ହାଇଟ୍ ସବୁ ମପା ହେଉଛି। 12 ରାଉଣ୍ଡ ମାରିବାକୁ ପଡ଼ିବ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ମଧ୍ୟ କହିଦେଇଛି। ଲାଷ୍ଟ ରିପୋର୍ଟିଂ ଟାଇମ୍ ସେମିତି ତ ନାହିଁ, ସେଇ 5:30 ଧରି ନିଅନ୍ତୁ, ଆଉ ସେ 5:30 ଭିତରେ ପହଞ୍ଚନ୍ତୁ। ଆଉ ଭାଇ, ଗ୍ରାଉଣ୍ଡରେ ହିଁ ରନିଂ ହେଉଛି, ତ ଆପଣମାନେ ଜାଣିବା ଦରକାର, ମୁଁ ପ୍ରଥମରୁ ହିଁ କହିଦେଇଛି ଗ୍ରାଉଣ୍ଡରେ ରନିଂ ହେଉଛି ବୋଲି। ବ୍ୟାଗ୍ ରଖିବା ପାଇଁ ସେଠି ଆପଣ ଯେତେବେଳେ ଯିବେ, ସେଠି ରନିଂ କରିବେ, ପ୍ରଥମେ ସେ ଆପଣଙ୍କୁ କହିବେ ସେଇଠି ବ୍ୟାଗ୍ଟେ ଥୋଇକି ଆସ। ନିହାତି ଗୋଟେ ଜାଗା ଅଛି, ସେ ଜାଗାରେ ଆପଣଙ୍କୁ କହିବେ ଥୋଇକି ଆସ, ତାପରେ ଆପଣଙ୍କ ରନିଂ ଷ୍ଟାର୍ଟ କରାଇବେ। ଆଉ ଫାଷ୍ଟ ରାଉଣ୍ଡ ପଡ଼ିଆଟା 400 ମିଟରରୁ ଟିକେ ଅଧିକ ଅଛି, ମାନେ 410 କି 17 ଆଡ଼େ ହେବ, ସେ ଭିତରେ। ତ ଆପଣଙ୍କର 12 ରାଉଣ୍ଡ ମାରିବା ପାଇଁ କହୁଛନ୍ତି, ତ ସେମାନେ ପ୍ରପରଲି ମାପିକି ହିଁ ରଖିଛନ୍ତି। ତ ନିହାତି ଆପଣମାନେ କ୍ୱାଲିଫାଏ କରିବେ। ଆଉ ରହିବାକୁ ରୁମ୍ ତ ଅଛି ସେଠି, ଆପଣମାନେ ଚାହିଁଲେ ହୋଟେଲ ସେଠି ପାଖାପାଖିରେ ଅଛି, ହୋଟେଲରେ ନେଇକି ରହିପାରିବେ। ଆଉ ଯେଉଁମାନଙ୍କର ଆସନ୍ତାକାଲି, ଯେଉଁମାନେ 21ରେ ଯେଉଁମାନଙ୍କର ଅଛି, ସେମାନଙ୍କୁ କହୁଛି କି ଆପଣମାନେ ଯାଆନ୍ତୁ, ଚେଷ୍ଟା କରନ୍ତୁ କେମିତି ରନିଂଟା କ୍ୱାଲିଫାଏ କରିବା ପାଇଁ, ଯେ ରନିଂଟା କ୍ୱାଲିଫାଏ କଲେ ହିଁ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ ଆଉ ଆପଣଙ୍କର ସ୍ୱପ୍ନଟା ସାକାର ହେଇପାରିବ। ସେଇଟା ମନୋଭାବ ରଖି ଆପଣ ଟିକେ ଆଜି ବେଶୀ ସମୟ ନ ଚାହିଁକି ଟିକେ ଜଲ୍ଦି ଶୋଇପଡ଼ନ୍ତୁ, କାହିଁକିନା ଆପଣଙ୍କୁ ପ୍ରପରଲି ରେଷ୍ଟ ଦରକାର। ରେଷ୍ଟ ହେଲେ ହିଁ ଆପଣ କାଲି ଟିକେ ଭଲସେ ଆପଣଙ୍କ ପରଫର୍ମାନ୍ସ ଦେଖାଇ ପାରିବେ। ତ ଆପଣମାନଙ୍କୁ ଅଲ୍ the best ଆଉ କାଲିକା ପାଇଁ। ଆପଣମାନେ ଭଲସେ ରନିଂ କରି କ୍ୱାଲିଫାଏ ହୁଅନ୍ତୁ। ମୋର ଏଇଟା ସମସ୍ତ ଭାଇମାନଙ୍କ ପାଇଁ ଅଲ୍ the best. ଆଉ ଭଗବାନ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯେଉଁ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।